କ'ଣ କରୁଛ ଏଇଟା ଦି ଜଣ? ବଇଛୁ ଏଠି, ଲାପଟପ୍ ଦେଖୁଛୁ। କ'ଣ ହେଲା? କ'ଣ ବନେଇବି ଖାଇବ କହୁନ? ମ୍ୟାଗି କରୁନୁ। ମ୍ୟାଗି ଖାଇବୁ ବହୁତ? ନାଇଁ ନାଇଁ, ମ୍ୟାଗି ସବୁଦିନ କରି ଖାଉନୁ। ଆଜି ପରଟା ବନା। ତାହେଲେ ଠିକ୍ ଅଛି, ତମେ ବସିଥାଅ, ମୁଁ ତମ ପାଇଁ ଗୋଟେ ଜିନିଷ ବନେଇକି ଆଣୁଛି, ହେଲା? ଚାଲନ୍ତୁ ବନେଇବା ମ୍ୟାଗିର ଗୋଟେ ଭଲ ଆଇଟମ୍। ଫାର୍ଷ୍ଟ ମୁଁ ଗରମ ପାଣିରେ 2ଟା ମ୍ୟାଗିକୁ ବଏଲ୍ ଗୋଟେ କଡ଼େଇ କରିଦେଇଥିଲି। ନେଇ ସେଥିରେ ତେଲ ପକେଇ, ଜିରା ଫୁଟେଇ, ପିଆଜକୁ ଅଜାଡ଼ି ପକେଇଥିଲି। ପିଆଜକୁ କିଛି ସମୟ ଖଡ ଖଡ କରିସାରିଲା ପରେ ଆଡ୍ କରିଥିଲି ମୁଁ ମ୍ୟାଗି ମସଲା। ତାପରେ ଅଳ୍ପ ଲୁଣ ଦେଇ ମସଲାକୁ ଘାଣ୍ଟି, ତାପରେ ବଏଲ୍ କରିଥିବା ମ୍ୟାଗିକୁ ମସଲାରେ ପକେଇ ତାକୁ ଗୋଳେଇ ଦେଇଥିଲି। ଏଇ ଦେଖନ୍ତୁ, ଆମ ମ୍ୟାଗି 2 ମିନିଟରେ ନୁହଁ, 20 ମିନିଟରେ। ତାପରେ ଗୋଟେ ବାଉଲରେ ଅଟା ନେଇ ସେଥିରେ କିଛି ଲୁଣ ଦେଇ, ତାପରେ ପାଣି ଦେଇ ତାକୁ ବହୁତ ସମୟ ଯାଏ ଘାଣ୍ଟି ଦେଇଥିଲି। ବ୍ୟାଟରଟି ଆମର ରେଡ଼ି ହେଇସାରିଲା ପରେ ମୁଁ ନେଇଥିଲି ଗୋଟେ ନନଷ୍ଟିକ୍ ତାୱା। ସେଥିରେ କିଛି ତେଲ ଦେଇ ମୁଁ ପକେଇ ଦେଇଥିଲି। ତାପରେ ସେଥିରେ ଦେଇଥିଲି ଢାଙ୍କୁଣୀ, କାଳେ ସେ ଉଡ଼ିଯିବ। ତାପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଥିଲି। ଆରେ, ସେ ତ ଉଡ଼ିନି, ସେ ତ ସାଇଡ୍ ଅଛି। ତାପରେ ମୁଁ ଡେରି ନ କରି ପକେଇ ଦେଇଥିଲି। ତାପରେ ମୁଁ ଗୋଟେ ସାଇଡ଼ରେ ମ୍ୟାଗି ଦେଇ ଆଉ ଗୋଟେ ସାଇଡ଼କୁ ନେଉଟେଇ ପକେଇଥିଲି। ତାପରେ ତାକୁ ଏପଟ ସେପଟ ଏପଟ ସେପଟ କରି ଫାଇନାଲ୍ ମୋର ରେଡ଼ି ହେଇଯାଇଥିଲା। ଆଉ ଆ ନାଁ ତ ମୁଁ ଜାଣିନି, ଆପଣମାନେ ଦୟାକରି ତା ନାଁଟା ଦେଇଦେବେ। ଆମର ଆସିଗଲା। ଦିଅ। ଭାଉ। ଏ ବିଭୁ, ଖାଉନୁ। ଖାଇକି କୁହ ହେଲା କେମିତି ଲାଗୁଛି। Tasty, tasty. ଆଉ ବିଭୁ, ତୁ? ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ବଟନଟାକୁ ମାରିଦେବ।